ଉମାକାନ୍ତ ଭାରତ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ଶାସନ ଆଜି 2 ବର୍ଷ ପୂର୍ତ୍ତି ହୋଇଛି। ଆମେ ମୋ ତରଫରୁ ଅର୍ଗାନାଇଜେସନ୍ ତରଫରୁ ଧନ୍ୟବାଦ ଦେବି ଯେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାରେ ଚାଷୀମାନଙ୍କ ପାଇଁ ଯେ ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍କୁ ନେଇ ଲଢ଼େଇ କରିଛି, ଅର୍ଗସ ଗଳି କନ୍ଦିରେ ବି ଯାଇକିରି ଆମ ପାଖରେ ପହଞ୍ଚିଛି। ଆଉ ବିଶେଷ କରି ତାକୁ ଧନ୍ୟବାଦ ଦେବି ଯେ ଚାଷୀଙ୍କର କଥାକୁ, କାରଣ ଅନେକ ଚ୍ୟାନେଲ୍ ତ ଅଛି କିନ୍ତୁ ଚାଷୀଙ୍କର ପ୍ରସଙ୍ଗକୁ ଭିତ୍ତି କରିକିରି ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ସେ କଥାଟା ବଜାୟ ରହୁ। ଏବଂ ଯେହେତୁ ଭାରତ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଚାଷୀମାନଙ୍କ ସହିତ ରହିଲେ ଚ୍ୟାନେଲ୍ର ପ୍ରସାର ଏବଂ ହେବ ଏବଂ ଲୋକଙ୍କର ଆଦର ବି ବଢ଼ିବ ଏବଂ ଚ୍ୟାନେଲ୍ର ଟେୟାର୍ ବି ବଢ଼ିବ। ଏସବୁ କଥାକୁ ହୋଇପାରିବ ନିଶ୍ଚିତ।